वेलकम टू श्रीकृष्ण ऑनलाइन क्लास। आज ଆମେ ପଢିବା କି ୟୁନିଟ ଆଣ୍ଡ ଡାଇମେନସନ। ୟୁନିଟ ଆଣ୍ଡ ଡାଇମେନସନ ତ ସାର୍ କିଛି ପଢେଇ ଦେଇଥିଲେ। ସାର୍ କହୁଥିଲେ କିଛି ଗୋଟେ ପଢେଇ ଦେଇଛନ୍ତି। ୟୁନିଟ ଡାଇମେନସନ କିଛି ଗୋଟେ ପର୍ସନ ପଢେଇ ଦେଇଥିଲେ। ବଟ ଆମେ କଣ କରିବା ନା ଫାଷ୍ଟ ଆମେ ୟୁନିଟ ଆଣ୍ଡ ଡାଇମେନସନ ଷ୍ଟାର୍ଟିଂ ରୁ ଟିକେ ରିଭିଜନ କରିକି ଟିକେ ପଳେଇବା। ଦେନ୍ ତାପରେ ଆମେ ଆଜି ପଢିବା କଣ ସିଷ୍ଟମ ଅଫ ୟୁନିଟ ଟା ପଢିବା। ଦେନ୍ ଆମେ ଏବେ କଣ ଷ୍ଟାର୍ଟ କରିବା ନା କି ଫିଜିକାଲ କ୍ୱାଣ୍ଟିଟି। ଫିଜିକାଲ କ୍ୱାଣ୍ଟିଟି କାରଣ ଫିଜିକାଲ କ୍ୱାଣ୍ଟିଟି ହେଲା ଦୋଜ କ୍ୱାଣ୍ଟିଟି ମାନେ କି ଯୋଉ ଫିଜିକାଲ କ୍ୱାଣ୍ଟିଟି ତାକୁ ଆମେ କଣ କରିବା ନା ମେଜରେବଲ କରିପାରିବା। ସେଟା ହେଲା ଫିଜିକାଲ କ୍ୱାଣ୍ଟିଟି। ଫିଜିକାଲ କ୍ୱାଣ୍ଟିଟି ହେଲା ଟୁ ଟାଇପ୍ସ। ଟୁ ଟାଇପ୍ସ ହେଲା କଣ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆଉ ଗୋଟେ ହେଲା ଡିରାଇଭ କ୍ୱାଣ୍ଟିଟି। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହେଲା ରୁଟ କ୍ୱାଣ୍ଟିଟି, ଯୋଉଟା କି ବେସିକ କ୍ୱାଣ୍ଟିଟି ହେଲା ଫିଜିକାଲ କ୍ୱାଣ୍ଟିଟିର ବେସିକ କ୍ୱାଣ୍ଟିଟି ଯୋଉଟା କହିବା ନା ସେଟା ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଆଉ ଯୋଉଟା ସେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଡିରାଇଭ ହେଇଛି ତାକୁ ଆମେ କହିବା ଡିରାଇଭ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ମୁଁ ଏଥିପାଇଁ ସ୍ପିଡ ରେ ପଢଉଛି କି ଆମେ ଏବେ ରିଭିଜନ କରୁଛେ। ରିଭିଜନ କରୁଛେ ବୋଲି ମୁଁ ଗୋଟେ ତମକୁ ମାଇଣ୍ଡ ମ୍ୟାପ କରେଇଦେବି, ମାଇଣ୍ଡ ମ୍ୟାପ କରେଇଦେବି ବୋଲି ସେଥିପାଇଁ ମୁଁ ସ୍ପିଡ ରେ ପଢେଇ ଯାଉଛି। ଦେନ୍ ତାପରେ ଆମେ ଦେଖିବା ଯେତେବେଳେ ଆମେ ସିଷ୍ଟମ ଅଫ ୟୁନିଟ କୁ ଆସିବା ସେତେବେଳେ ମୁଁ ସ୍ଲୋ ପଢେଇ ଦେଇଛି। ଏ ମନେ ରଖିଲ ଫାଷ୍ଟ ମନେ ରଖ କି ଫିଜିକାଲ କ୍ୱାଣ୍ଟିଟି କାହାକୁ କହିବା, ତାର ଡେଫିନେସନ, ଟାଇପ୍ସ, ଦିଟା ଟାଇପ ର ଟାଇପ ଅଛି। ଦେନ୍ ତାପରେ ଅଛି କଣ ନା ଫିଜିକାଲ କ୍ୱାଣ୍ଟିଟିର ଡେଫିନେସନ ମନେ ରଖିବ। ଏଠି ତାର ଫିଜିକାଲ କ୍ୱାଣ୍ଟିଟି ଡେଫିନେସନ ମନେ ରଖିବ। ଫିଜିକାଲ କ୍ୱାଣ୍ଟିଟି ତ ସାର୍ ବୁଝେଇ ଦେଇଥିବେ। ସାରଙ୍କଠୁ ମୁଁ ଅଧିକା ବି ବୁଝେଇବିନି। ସାର୍ ବହୁତ ପଢାନ୍ତି, ବହୁତ ଭଲ ପଢାନ୍ତି ସିଏ। ଦେନ୍ ସାର୍ ବୁଝେଇଥିବେ ତମେ ତ ବୁଝି ଯାଇଥିବ। ବାସ୍ ମୁଁ ତମକୁ ଗୋଟେ ମାଇଣ୍ଡ ମ୍ୟାପ କରେଇ ଦଉଛି। ତମେ ବାସ୍ ଖାଲି ମାଇଣ୍ଡ ମ୍ୟାପ ଟାକୁ ମନେ ରଖିଥାଅ। ତା କୋଉ ମାନେ କୋଉ ହେଡିଙ୍ଗ ପରେ କୋଉ ହେଡିଙ୍ଗ ଆମ ମନେ ରଖିବାର ଅଛି। ଏଇ ଚାପ୍ଟର କଣ ମେନ୍ ଜିନିଷ ଅଛି। ଦେନ୍ ତାପରେ ଡେଫିନେସନ ଟା ମନେ ରଖିଥିବ। ନନ୍ ଫିଜିକାଲ କ୍ୱାଣ୍ଟିଟିର ଡେଫିନେସନ ଟା ମନେ ରଖିଥିବ। ସାର୍ ବି ଏଠି ଲେଖିଛନ୍ତି ବିୟୁଟି ଲ ବି ସାର୍ ଏଠି ଲେଖିଛନ୍ତି। ବିକଜ ଅଛି କିଛି ଗୋଟେ ରିଜନ ଅଛି କି ତମ ମାନଙ୍କ ପାଇଁ ଏଇଟା ଲେଖା ହେଇଛି ଏଣ୍ଟରଟେନମେଣ୍ଟ ପାଇଁ। କିଛି କେହି ନୋଟ ରେ ମାନେ ଇଫେକ୍ଟ ଇମ୍ପ୍ରେସନ କେହି ଖରାପ କରିବନି କି ଏଠି ଲଭ ଲେଖା ହେଇଛି। ତମର ଏଣ୍ଟରଟେନମେଣ୍ଟ ପାଇଁ ସାର୍ ଏଠି ଲେଖିଦେଇଛନ୍ତି। ଦେନ୍ ତାପରେ କଣ ଅଛି ନା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହେଲା କଣ ଟାଇପ୍ସ ଅଫ, ଏଇଟା ଗୋଟେ ଟାଇପ କ୍ଲାସ ର ନା ଗୋଟେ ଫିଜିକାଲ କ୍ୱାଣ୍ଟିଟି ର। ସେ ଏଠି ଆଉ କିଛି ମନେ ରଖିବ ନାହିଁ। ଟିକେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କାହାକୁ କୁହାଯାଏ ମନେ ରଖ। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଏକ୍ସାମ୍ପଲ ଯୋଉ ସାତଟା ଏକ୍ସାମ୍ପଲ ଅଛି। ଏକ୍ସାମ୍ପଲ ଅଛି ସାତଟା ଏକ୍ସାମ୍ପଲ ବି ମନେ ରଖ। ମାସ୍, ଲେନ୍ଥ, ଟାଇମ, ଟେମ୍ପରେଚର, intensity, electric current, amount of substance। ଯାହାବି ମନେ ରଖୁଛ ଗୋଟେ ଟ୍ରିକ ରେ ମନେ ରଖ। ତମର ଏକ୍ସାମ ରେ ବି ଲେଖିଲା ବେଳେ ବି ତମକୁ ଭଲ ମାନେ ସିକ୍ୱେନ୍ସ କିଛି ରହିବ। ସେଥିପାଇଁ ତମେ ଯେମିତି ମନେ ରଖିପାରିବ ସେମିତି ମନେ ରଖ। କିନ୍ତୁ ଗୋଟେ ଟ୍ରିକ ରେ ମନେ ରଖିଥାଅ ଯୋଉଟା କି ତମର ଯୋଉ ଟ୍ରିକ ରେ ମନେ ରଖିଥିବ ନା ତମର ଏକ୍ସାମ ରେ ସେଇ ଟ୍ରିକ ତମର କାମରେ ଆସିବ। ଯେମିତି ମୁଁ ଗୋଟେ ଏଇ ସାତଟାକୁ ମନେ ରଖିବାକୁ ମୁଁ ଏମିତି ଗୋଟେ ସିକ୍ୱେନ୍ସ ରଖିଛି କି ମାସ୍, ଲେନ୍ଥ, ଟାଇମ, ଟେମ୍ପରେଚର, ଆମାଉଣ୍ଟ ଅଫ ସବଷ୍ଟାନ୍ସ, ଲୁମିନସ୍ ଇଣ୍ଟେନ୍ସିଟି, ଇଲେକ୍ଟ୍ରିକ କରେଣ୍ଟ। ମାନେ ଏଇ ତମେ ତମ ସିକ୍ୱେନ୍ସ ରଖିବ। ସାର୍ ଯେମିତି ଲେଖିଛନ୍ତି କି ମାସ୍, ଲେନ୍ଥ, ଟାଇମ, ଟେମ୍ପରେଚର, ଆମାଉଣ୍ଟ ଅଫ ସବଷ୍ଟାନ୍ସ, ଇଲେକ୍ଟ୍ରିକ କରେଣ୍ଟ, ଲୁମିନସ୍ ଇଣ୍ଟେନ୍ସିଟି। ସାର୍ ତାଙ୍କ ସିକ୍ୱେନ୍ସ ରଖିଛନ୍ତି। ସେ କେମିତି ବୁଝିପାରୁଥିଲେ ସେମିତି ରଖି ଦେନ୍ ତାପରେ ଏଇଟା ମନେ ରଖିଥାଅ। ଏଇଟା ବହୁତ କାମରେ ଆସିବ ଯେତେବେଳେ ତମର ପଢା ହବ ପ୍ରିନ୍ସିପାଲ ଅଫ ହୋମୋଜିନିଟି ଯେତେବେଳେ ପଢା ହବ। ଏଇଟା ବହୁତ କାମରେ ଆସିବ। ଏଇଟା ତମର ବହୁତ ମାନେ ଇଏ ଡିପ୍ଲୋମା ଲାଇଫ ଗଲା ପରେ ବି ତମର ସରାଉଣ୍ଡିଂ ରେ ବି ଏଇଟା କାମରେ ଆସିବ। ଧର ଗୋଟେ ଦୋକାନ କୁ ଯାଇଛ ତମେ ଯଦି ମାନେ ଗୋଟେ ଆଳୁକୁ ଯଦି ତମେ ଲିଟର କହିବ ସେମିତି କଥା ସରାଉଣ୍ଡିଂ ରେ ବି କାମରେ ଆସିବ। ଆଳୁଟା ଆମର କେଜିରେ ମପ ହୁଏ। ତମେ ଗୋଟେ ଯଦି କହିବ କି ଲିଟର ଗୋଟେ ଲିଟର ଆଳୁ ଦିଅ, ସେ ତ ଦେଇପାରିବନି ନା। ଲିଟର କେମିତି ଦବ? ଦେଇପାରିବନି। ସେ ତମକୁ ହସିବ ତମ ଉପରେ କି ଗୋଟେ ପାଠ ପଢା ପିଲାଟା ହେଇକି ତୁ କଣ ଗୋଟେ ଜାଣିନୁ କି ଆଳୁର ଗୋଟେ କେଜିରେ ମପା ହୁଏ ବୋଲି। ସେମିତି କଥା। ଏଇ ଯୋଉ ପାର୍ଟ ଟା ତମର ଅଛି, ଏଇ ଯୋଉ ସାର୍ ଯୋଉ ବକ୍ସ ରେ ଲେଖିଛନ୍ତି
ସେ ବକ୍ସ ଟା ତମର ଏ ବକ୍ସ ରେ ଯେତିକି ପାଠ ଅଛି ହେଲା ତମ ସରାଉଣ୍ଡିଂ ରେ ହିଁ କାମରେ ଆସିବ। ପାଠରେ ବି କାମ ଆସିବ। ପ୍ରିନ୍ସିପାଲ ଅଫ ହୋମୋଜିନିଟି ପଢିବ ସେଠି ବି କାମରେ ଆସିବ। କିନ୍ତୁ ତାପରେ ଅଲଗା ଅଲଗା ଯୋଉ ଚାପ୍ଟର ଅଛି ତମର ସିଲାବସ ସେଠାକୁ କାମରେ ଆସିବ ସେଟା ବି ମନେ ରଖିଥାଅ। ଗୋଟେ ଏକ୍ସାମ ପାଇଁ ମନେ ରଖିଥାଅ ଫିଜିକାଲ କ୍ୱାଣ୍ଟିଟିର ଡେଫିନେସନ, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ଡେଫିନେସନ ୱିଥ ଏକ୍ସାମ୍ପଲ ଆଉ ଡିରାଇଭ କ୍ୱାଣ୍ଟିଟିର ଏକ୍ସାମ୍ପଲ ୱିଥ ଡେଫିନେସନ ମନେ ରଖିଥାଅ। ଆଉ ସେଭେନ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ତାକୁ ମନେ ରଖିଥାଅ। ତାପରେ କଣ ନା ଏଠି ଅଛି କି ଡେଫିନେସନ ଅଫ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଏଇଟା ଫଣ୍ଡାମେଣ୍ଟାଲ ୟୁନିଟ। ଫଣ୍ଡାମେଣ୍ଟାଲ ୟୁନିଟ କଣ ନା ମାନେ ୟୁନିଟ ଆଉ ଗୋଟେ ହେଲା ୟୁନିଟ ଆଉ ଗୋଟେ ହେଲା କ୍ୱାଣ୍ଟିଟି। ତେଣୁ ଗୋଟେ କ୍ୱାଣ୍ଟିଟିକୁ ଏକ୍ସପ୍ରେସ କରିବାକୁ ହେଲେ ଆମକୁ ଗୋଟେ ୟୁନିଟ ଦରକାର। ଯେମିତି କି ମାସ କୁ ହେଲେ କେଜି ଦରକାର ସେମିତି କଥା। ସାର୍ ଏବେ ଯୋଉ ନୋଟ ଟା ବନେଇଥିଲେ ସେ ସବୁଠାରୁ ବେଷ୍ଟ ନୋଟ ଫର ଡିପ୍ଲୋମା ସିଲାବସ ପାଇଁ। ବିକଜ ତମର ସିଲାବସ ରେ ବି କେହି ବି କୋଉଠି ବି ପଢଉନଥିବେ ଏତେ ଭାଷ୍ଟ କରିକି। ସାର୍ ନୋଟ ରଖିଛନ୍ତି। ସାର୍ ବହୁତ କଷ୍ଟ କରିକି ବି ନୋଟ ଟାକୁ ବି ବନେଇଥିଲେ କହୁଥିଲେ। ସେଥିପାଇଁ ବହୁତ ଇଫେକ୍ଟିଭ ନୋଟ ଏଟା। ମାନେ ଏ ନୋଟ ର ବାହାରକୁ ବାହାରୁ କିଛି ପଢା ନାହିଁ। ମାନେ ଡିପ୍ଲୋମା ସିଲାବସ ର ଫାଷ୍ଟ ୟୁନିଟ ଯୋଉଟା ଅଛି ଇଏ ସାର୍ ଯୋଉଟା ବନେଇଛନ୍ତି ଏଇ ଯୋଉ ନୋଟ ଟା ଯୋଉଟା କି ମୁଁ ଏବେ ଯୋଉଟା ପଢଉଛି ତମକୁ ସେଇଟା ଆଉ ବାହାରକୁ ଆଉ କିଛି ନାହିଁ ଡିପ୍ଲୋମା ପାଇଁ। ଡିପ୍ଲୋମା ବେସିସ୍ ପାଇଁ ଏକ୍ସିଲେଣ୍ଟ ନୋଟ ଏଟା। ବିକଜ ମୁଁ ଯୋଉଠି ପଢୁଥିଲି ବି ଏତେ କୋଉଠି ଲେଖାଏ ମାନେ ଏମିତି ବି ନୋଟ କେହି କରନ୍ତିନି ଏତେ ସିକ୍ୱେନ୍ସ ୱାଇଜ ସେଥିପାଇଁ କହୁଛି ବେଷ୍ଟ। ପ୍ରିଫିକ୍ସ ଟେବଲ ବି ମନେ ରଖିଥିବ ବହୁତ କାମରେ ଆସିବ ଆଗ ଚକ। ଦେନ ଏବେ ଆମେ କଣ ନା ୟୁନିଟ ୟୁନିଟ ତ ଏଇଟା ଡିରାଇଭ ୟୁନିଟ ଏଟା ଡିରାଇଭ ୟୁନିଟ ମାନେ ଡିରାଇଭ ଫିଜିକାଲ କ୍ୱାଣ୍ଟିଟି କୁ ଏକ୍ସପ୍ରେସ କରିବାକୁ ହେଲେ ତାକୁ ତ ଆମେ ଡିରାଇଭ ତା ପାଇଁ ଗୋଟେ ୟୁନିଟ ଦରକାର ନା ନାହିଁ। ସେଥିପାଇଁ ଏଇଟାକୁ ଡେଫିନେସନ ନ ମନେ ରଖିଲେ ଚଳିବ ବାସ୍ ଖାଲି ୟୁନିଟ କଣ ମାସ ର କେଜି ମାସ ର କେଜି ଏମିତିରେ ସବୁ ମନେ ରଖିଥାଅ। କ୍ୟାରେକ୍ଟରିଷ୍ଟିକ ଟା ମନେ ରଖିଥାଅ ଏକ୍ସାମ ଡିପ୍ଲୋମା ସିଲାବସରେ ଯୋଉ ଏକ୍ସାମ ଟା ହୁଏ କ୍ୟାରେକ୍ଟରିଷ୍ଟିକ ଅଫ ୟୁନିଟ ଟା ଆସେ 5 ମାର୍କ କ୍ୱେଶ୍ଚିନ୍ ଆସେ ଏଇଟା ମନେ ରଖିଥାଅ। ଇମ୍ପୋର୍ଟାଣ୍ଟ ଦେଇକି ରଖିଥାଅ ଏଇଟା। ଦେନ୍ ତାପରେ ଆସିବା ମାନେ ଆଜି ଯୋଉ ପାଠଟା ଫାଷ୍ଟ ମୁଁ ତମ ମାଇଣ୍ଡ ମ୍ୟାପ କରିଦେଇ ଆସିଲି କି ମନେ ରଖିବ। ଦେନ୍ ଏବେ ଯୋଉ କ୍ଲାସ ଟା ନଉଛି ମୁଁ ସେ କ୍ଲାସ ର ମେନ୍ ପାର୍ଟ ଟା ହେଲା କି ସିଷ୍ଟମ ଅଫ ୟୁନିଟ୍ସ। ସିଷ୍ଟମ ଅଫ ୟୁନିଟ ମାନେ କଣ ୟୁନିଟ ଫାଷ୍ଟ ଦେନ୍ ସେକେଣ୍ଡ ଥାର୍ଡ ପେଜ ରେ ଆମେ ତ ଦେଖିଲେ ନା କି ୟୁନିଟ ର ଡେଫିନେସନ କଣ ଫଣ୍ଡାମେଣ୍ଟାଲ ୟୁନିଟ ର ଡେଫିନେସନ କଣ ଡିରାଇଭ କ୍ୱାଣ୍ଟିଟି ର ଡିରାଇଭ ୟୁନିଟ ର ଡେଫିନେସନ କଣ ସେମିତି ୟୁନିଟ ର ସିଷ୍ଟମ ଧରିନିଅ ମାନେ କିଛି ରୁଲ ରେଗୁଲେସନ ନେଇକି ଗୋଟେ ସିଷ୍ଟମ ଗୋଟେ କ୍ରିଏଟ ହେଇଥାଏ ଯେମିତି କି ଆମର ଏନଭାରମେଣ୍ଟ ରେ ବି କିଛି ରୁଲ ରେଗୁଲେସନ ଅଛି ତାର ବି କିଛି ସିଷ୍ଟମ ଅଛି ମାନେ ଗୋଟେ ସିକ୍ୱେନ୍ସ। ମାନେ ଦେଖ ଆମେ ଓଡିଆରେ କଥା ହଉଛେ ହିନ୍ଦୀରେ ସେଠି ତାର ବି କିଛି ପର୍ସନାଲ ଲାଙ୍ଗୁଏଜ ଅଛି ଆମେ ଖାଇବା ଏଟା ହେଲା ଓଡିଆରେ ସେମିତି କଥା। କାହିଁକିନା ଆମ ଓଡିଆ ଲାଙ୍ଗୁଏଜ ର ଗୋଟେ ସିଷ୍ଟମ ଅଛି ହିନ୍ଦୀ ଲାଙ୍ଗୁଏଜ ର ଗୋଟେ ସିଷ୍ଟମ ଅଛି ଇଂଲିଶ ଲାଙ୍ଗୁଏଜ ରେ ବି ସେମିତି ସିଷ୍ଟମ ଅଛି। ସେ ଖାଇବାଟାକୁ ଆମେ ଓଡିଆରେ କହିବା ଖାଇବା ହିନ୍ଦୀରେ କହିବା ଖାନା ଇଂଲିଶ ରେ କହିବା ଇଟିଂ ଏମିତି କହିବା। ସେମିତି ଏଠି ବି ସେଇ ସିଷ୍ଟମ ଅଫ ୟୁନିଟ ଟାକୁ ସେମିତି ସେ କଣ ହେଇଛି ନା ଏ ସିଲାବସ ରେ ଅଛି ଫୋର ଟାଇପ ଅଫ ସିଷ୍ଟମ ଅଫ ୟୁନିଟ ଅଛି। କଣ ନା ଏଫପିଏସ୍ ସିଜିଏସ୍ ଏମକେଏସ୍ ଆଣ୍ଡ ଏସଆଇ ୟୁନିଟ ଯେମିତି ଇଂଲିଶ ଟାକୁ ଆମେ କହିବା ୟୁନିଭର୍ସାଲ ଲାଙ୍ଗୁଏଜ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ସେମିତି କହୁଛେ
ସେମିତି ଏସ୍ଆଇ ୟୁନିଟ୍ ଟାକୁ ଆମେ କଣ କହନି ୟୁନିଭର୍ସାଲ ସିଷ୍ଟମ ଅଫ ୟୁନିଟ୍। FPS ଫୁଟ ପାଉଣ୍ଡ ସେକେଣ୍ଡ। ସିଜିଏସ୍ ସେଣ୍ଟିମିଟର ଗ୍ରାମ ସେକେଣ୍ଡ। ମାନେ ଏମକେଏସ୍ ରେ ହେଲା କଣ? ଏମକେଏସ୍ ରେ ଯେମିତି ଆସୁଛି କିଲୋଗ୍ରାମ କିଲୋଗ୍ରାମ ସେକେଣ୍ଡ ସେମିତି। ସାର୍ ବି ଏଇଟା ହେଲା ସାରଙ୍କ ନୋଟ। ଏଟା ମୋର ବି ନୋଟ ନୁହେଁ, ମୋର ବି ନୋଟ ଅଛି। ବଟ ଯଦି ମୋର ପାଠ ପଢା ତମକୁ ଭଲ ଲାଗିଲା ମୁଁ ଦେବି, କାହିଁକିନା ମୁଁ ଡିପ୍ଲୋମାର ଷ୍ଟୁଡେଣ୍ଟ। ଡିପ୍ଲୋମା ମାନେ ଫାର୍ଷ୍ଟ ଇୟର ବି ମୁଁ ଏକ୍ସପିରିଏନ୍ସ କରିଛି, ମୋର ବି ନୋଟ ଅଛି। ଯଦି ଇଣ୍ଟରେଷ୍ଟେଡ ଥିବ ଦେନ ମୋ କ୍ଲାସ ଟା ବୁଝିପାରିଲ ଇଏ କଲ, ମୁଁ ସେ ନୋଟ ଟା ପ୍ରୋଭାଇଡ କରିଦେବି ସାର୍ ଙ୍କୁ। ସାର୍ ସେଟା ଡିସକ୍ରିପସନ ଆମ ୟୁଟ୍ୟୁବ ଚ୍ୟାନେଲ ଯୋଉଟା ଶ୍ରୀକୃଷ୍ଣ ଅନଲାଇନ କ୍ଲାସ ଅଛି, ଭିଡିଓର ଡିସକ୍ରିପସନ ରେ ପକେଇଦେବେ ମୋ ସେ ନୋଟ ଟା ପଢିଦବ। ବଟ ମୋଠୁ ମୋ ନୋଟ ଯୋଉଟା ମୋର ପର୍ସନାଲ ନୋଟ ଅଛି ତାଠୁ ତ ସାରଙ୍କର ଯୋଉ ନୋଟ ଟା ଅଛି ବହୁତ ଇଫେକ୍ଟିଭ। ମାନେ ମୋର ଯୋଉ ନୋଟ ଟା ଅଛି ସେଟା ମୁଁ କଲେଜରେ ପଢିଲା ଟାଇମରେ ମୁଁ ସେଟା କରିଥିଲି। ତା ବାହାରକୁ ବି ଯାଇପାରେ କୋଶ୍ଚିନ୍। ବଟ ସାରଙ୍କର ଏଇ ଯୋଉ ନୋଟ ଟା ଅଛି ସେଟା ଶ୍ରୀକୃଷ୍ଣ ଅନଲାଇନ କ୍ଲାସ ର ନୋଟ, ତା ବାହାରକୁ ଯିବନି। ଡିପ୍ଲୋମା ସିଲାବସ ରେ ଯେତିକି ଅଛି ତା ବାହାରକୁ ଯିବନି, ଏ ନୋଟ ର ବାହାରକୁ ଯିବନି। ଆଚ୍ଛା ଏଇଠି ମନେ ରଖିଦେବେ, ଏଇ ଯୋଉ ବକ୍ସ ଟା ସାର୍ କରିଛନ୍ତି ମନେ ରଖିଦେଇଥାଅ। ଏମପିଏସ୍ କାହାକୁ ଏମପିଏସ୍ ସିଜିଏସ୍ ଏଫପିଏସ୍ ଆଉ ଏସଆଇ ଆର କିଛି ଡେଫିନେସନ ମନେ ରଖନି ବାସ୍। and then ବେସିକାଲି ଯୋଉ ସାତଟା ଅଛି ଆମର ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି, ତାର ୟୁନିଟ ଅଛି ଏମନ। ଏଇଟା ଦେଖ, ଏଇଟାରେ ଦେଖ ଆଉ ଗୋଟେ ଜିନିଷ ଅଛି। ଏଇଠି ଗୋଟେ ଜିନିଷ ଦେଖ, ଏଇଟା ଗୋଟେ ଜିନିଷ ଦେଖ। What are the basic unit? ଏଟା ତ ବେସିକ ୟୁନିଟ, ଏକ୍ସାମ ରେ ଏଟା ଗୋଟେ କ୍ୱେଶ୍ଚିନ୍ ଆସେ। ଏଟା ମନେ ରଖିଥିବ, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଟା ଆସେ ଦେଖ ଏଇଠି ଲେଖା ହେଇଛି କଣ ନା ବେସିକ ୟୁନିଟ କଣ କଣ ଅଛି ନା ମିଟର, ମିଟର ଗୋଟେ ଅଛି, କେଜି ଅଛି, ସେକେଣ୍ଡ ଅଛି, କେଲଭିନ ଅଛି, ଆମ୍ପିୟର ଅଛି, ମୋଲ ଅଛି, କ୍ୟାଣ୍ଡେଲା ଅଛି। ଏଇ ଯୋଉ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଥିଲା, ଇଏ ହେଲା ତାର ଇଣ୍ଡିଭିଜୁଆଲ ଗୋଟେ ଗୋଟେ ୟୁନିଟ। ତାକୁ ଏକ୍ସପ୍ରେସ କରିବା ପାଇଁ ତାର ୟୁନିଟ ଅଛି। ସେଠୁ ଏଇ ଯୋଉ ସାତଟା ଅଛି, ଏଇ ସାତଟାକୁ ନେଇକି ଯୋଉ ସାତ ଜଣ ଅଛନ୍ତି ଏଠି, ଏ ସାତ ଜଣଙ୍କୁ ନେଇକି ମାନେ ଏଇ ସାତ ଜଣଙ୍କର ଚାରିଟା ସିଷ୍ଟମ ଅଛି। ଏମପିଏସ୍, ସିଜିଏସ୍, ଏଫପିଏସ୍ ଆଉ ଏସଆଇ ସିଷ୍ଟମ ଅଛି। ସେଥିରେ ଆମେ ମେନଲି ଖାଲି ଦେଖିବା କି ଏଇଟା ଗୋଟେ ଦିନ ସେଠି ଯେମିତି ଅଛି ଏମକେଏସ୍, ମାନେ ପିଲାଙ୍କ ମନରେ ବି ଗୋଟେ ଡାଉଟ ଆସିବ। ତମ ମାନଙ୍କର ମନରେ ଗୋଟେ ଗୋଟେ ଡାଉଟ କଣ ଆସିଥିବ ନା ସାର୍ କାହିଁକି ଏଠି ଏମକେଏସ୍ କାହିଁକି ଖାଲି ମିଟର କୁ ନିଆହେଲା, କାହିଁକି ସେଣ୍ଟିମିଟର ନିଆହେଲାନି, କାହିଁକି କ୍ୟାଣ୍ଡେଲା ଏଠି ଆସିଲାନି, କାହିଁକି ଏଇ ତିନି ଜଣ ଆସିଲେ ଆଉ ସେ ସାତ ଜଣ କାହିଁକି ଏଇ ତିନି ଜଣ ସିଲେକ୍ଟ ହେଲେ, ସେ ଚାରି ଜଣ କାହିଁକି ନାହାନ୍ତି ଏଠି? ସମସ୍ତେ ଅଛନ୍ତି ବାସ୍। ଏଟା ଗୋଟେ ଦିନ ଗୋଟେ ମନେ ରଖିବାକୁ ହେଲେ ଏକ୍ସପ୍ରେସ କରିବାକୁ ହେଲେ ଏଇଟା ଦିନ ଅଛି। କିନ୍ତୁ କ୍ୟାଣ୍ଡେଲା ବି ଅଛି ଏଠି। ବଟ ଏଇଠି ଯୋଉ ଏମକେ ଅଛି ନା, ଆମେ କଣ ଗୋଟେ ଟୋଟାଲ ଆମେ ଏଇ ସାଙ୍ଗେ କହିଥାନ୍ତେ ଏମ କେ ଏସ ସି, ଆମେ ମନେ ରଖିବାକୁ ମନେ ରଖି ପାରିନଥାନ୍ତେ, ଯେମିତି ଏଇଠି ଦିନ ଅଛି ଗୋଟେ ଦେଖୁଛି। ଏଇଟା ଆମେ କହିଥାନ୍ତେ ନା ଏମ କେ ଏସ ଟାକୁ ଆମେ ପଢିଥାନ୍ତେ ଏମ କେ ଏସ କେ ଏ ଏମ ସି। ଯଦି ଏମିତି ମନେ ରଖି ଆମେ ମନେ ରଖିନଥାନ୍ତେ। ସେଥିପାଇଁ ଆମକୁ ଗୋଟେ ସୁବିଧା ହବ ବୋଲି, ଆମର ଗୋଟେ ସ୍ମାର୍ଟ ୱାର୍କ ଏଠି କାମ ଦବ ବୋଲି, ସେଥିପାଇଁ ଏଠି କଣ ଅଛି ନା ଏମକେଏସ୍, ସିଜିଏସ୍, ଏଫପିଏସ୍, ଏସଆଇ ଏ ଚାରିଟା ଅଛି। ଏଠି କଣ ନା ଏମକେଏସ୍, ଏଇ ଯୋଉ ଚାରିଟା ଅଛି ଫାଷ୍ଟ ବୁଝ ଏ ଚାରିଟାର କେମିତି ହେଇଛି। ଏ ଚାରିଟା ଫାଷ୍ଟ ବୁଝ ଦେଖ। ଆମର ଧର ଓଡିଶାରେ ଯେମିତି ଓଡିଆ ଲାଙ୍ଗୁଏଜ ଚଳିବ, ଆମେ ଟିକେ ଆଉଟ ଅଫ ଷ୍ଟେଟ ପଳେଇଲେ ଆମେ ହିନ୍ଦୀ କହିଲେ ସେଠି ସମସ୍ତେ ବୁଝିପାରିବେ। ତାଙ୍କର ବି ମଦର ଲାଙ୍ଗୁଏଜ ଥିବ, ବଟ ଯୋଉ ଷ୍ଟେଟ କୁ ଗଲେ ସେଠି ଆମେ ହିନ୍ଦୀ କହିଲେ ସେମାନେ ବୁଝିପାରିବେ। ସେମିତି ଆମେ ଆଉଟ ଅଫ କଣ୍ଟ୍ରି ପଳେଇବା, ସେଠି ଯେମିତି ଇଂଲିଶ ଟା ୟୁନିଭର୍ସାଲ, ସେମିତି ଏଠି ଏସଆଇ ଟା ଯୋଉଟା ଅଛି, ଏସଆଇ ସେମିତି ହେଲେ
ୟୁନିଭର୍ସାଲ ସିଷ୍ଟମ ଅଫ ସେମିତି ଏଫପିଏସ୍ ଅଛି, ସିଜିଏସ୍ ଅଛି, ଏମକେଏସ୍ ଅଛି, ଏସବୁ ଧନ୍ୟ ଏଇଠି ଦେଖ, ଏଇଠି ଟୋଟାଲି ପୁରା ଫୁଲ ଡେସ୍କ୍ରାଇବ କରିକି ମୁଁ ତମକୁ କହୁଛି ଦେଖ, ଫୁଟ ପାଉଣ୍ଡ ସେକେଣ୍ଡ ମାନେ ଏଇଟା ହେଲା ବ୍ରିଟିଶ ସିଷ୍ଟମ ଟା ଏଇଟା ଥିଲା, ବୁଝିପାରିଲେ? ସେମିତି ମୁଁ ଯେମିତି କହିଲି କି ଓଡିଆରେ ଓଡିଆ ଲାଙ୍ଗୁଏଜ ଚଳିବ, ବହୁତ ଜାଗାରେ ଓଡିଆ ଚଳିବ, ହିନ୍ଦୀ ନ କହିଲେ ବି ଚଳୁଛି, ସେମିତି କଥା। ବ୍ରିଟିଶ ରେ ସେମିତି ତାଙ୍କର ଏଫପିଏସ୍ ତାଙ୍କର ନୁହେଁ, ଖବର ଚଳିବ ବଟ ବ୍ରିଟିଶ ରେ ଏଇଟା ବ୍ରିଟିଶ ସିଷ୍ଟମ ଏଟାକୁ କହିବା, ଏଇଟା କଣ ୟୁନିଭର୍ସ, ଏଇଟା ଆମର ସମସ୍ତେ ଇଣ୍ଟରନ୍ୟାସନାଲ ମାନେ ସବୁ ଜାଗାରେ ଆମର ଏଇଟା ଚଳିବ। ସେଥିପାଇଁ ଏଇ ଯୋଉଟା ଏଇ ଯୋଉ ଚାରିଟା ସିଷ୍ଟମ ଦେଖୁଛ ମନେ ରଖ କି ଏମକେଏସ୍ ରେ ଲେନ୍ଥ ଦେଖ, ଏମକେଏସ୍ ରେ ଲେନ୍ଥ ର ୟୁନିଟ ଟା କଣ ମିଟର, ସିଜିଏସ୍ କୁ ହେଲେ ସେଣ୍ଟିମିଟର, ଏଫପିଏସ୍ କୁ ଏଫପିଏସ୍ କୁ ହେଲେ ଫୁଟ ଯେମିତି ହେଇଯାଉଛି, ଏମିତି ମନେ ରଖ, ବାସ୍ ଏମିତି ମନେ ରଖ କି ଲେନ୍ଥ ଟାକୁ ସେ ଯୋଉ ସିଷ୍ଟମ ଅଫ ୟୁନିଟ ଅଛି ସେ ସିଷ୍ଟମ ଅଫ ୟୁନିଟ ରେ ବାସ୍ ଏତିକି ମନେ ରଖ, କିଛି ଡେଫିନେସନ ମନେ ରଖିବାର କିଛି ଦରକାର। ବାସ୍ ଏଫପିଏସ୍ ର ଫୁଲ ଫର୍ମ ମନେ ରଖ, ସିଜିଏସ୍ ର ଫୁଲ ଫର୍ମ ମନେ ରଖ, ଏମକେଏସ୍ ର ଫୁଲ ଫର୍ମ ମନେ ରଖିଥିବ, ଏସଆଇ ର ବି ଫୁଲ ଫର୍ମ ମନେ ରଖିଥିବ। ଆଉ ନହେଲେ କିଛି ମନେ ରଖିବା ଦରକାର ନାହିଁ। ବାସ୍ ଏଇଟା ବି ଆଉ ଗୋଟେ ଜିନିଷ ମନେ ରଖ କି ଲେନ୍ଥ ରେ ଗୋଟେ ଲେନ୍ଥ ଅଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ତାର ଏମକେଏସ୍ ରେ ଯଦି ଆମେ ଦେଖିବା, ଏକ୍ସପ୍ରେସ ଯଦି କରିବା ଏମକେଏସ୍ ରେ, ତାର ୟୁନିଟ କଣ ଅଛି, ମିଟର ଯେମିତି ଅଛି, ତେଣୁ ସିଜିଏସ୍ ରେ ସେଣ୍ଟିମିଟର ହେଇଯାଉଛି, ତେଣୁ ଏଫପିଏସ୍ ରେ ଫୁଟ ହେଇଯାଉଛି, ଏସଆଇ ରେ ମିଟରରେ। ସେମିତି ଆମେ କଣ କରିବା ନା ସେମିତି ସେଇଟା ମନେ ରଖ, ମନେ ରଖ ଯେମିତି ମାସ୍ କୁ କଣ କହିବା, ମାସ୍ ଯୋଉ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଟା ଅଛି, ମାସ୍ ଯୋଉ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି ତାର ଏମକେଏସ୍ ରେ ତାକୁ ଆମେ କଣ କହିବା, ସିଜିଏସ୍ ରେ ତାକୁ ଆମେ କଣ କହିବା, ଏଫପିଏସ୍ ରେ ଆମେ ତାକୁ କଣ କହିବା, ଆଉ ଏସଆଇ ରେ ଆମେ ତାକୁ କେମିତି ଏକ୍ସପ୍ରେସ କରିବା, ଏମିତି ମନେ ରଖ। ସେ ଯୋଉ ସାତଟା ଅଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଯୋଉଟା ଅଛି, ସେଭେନ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ତାର ୟୁନିଟ ବି ଅଛି, ସେଭେନ ଫଣ୍ଡାମେଣ୍ଟାଲ ୟୁନିଟ ବି ଅଛି, ମାନେ ଏଇ ସେଭେନ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ୟୁନିଟ ବି ସେଭେନଟା ଅଛି, ତାକୁ ଆମେ ଏମକେଏସ୍ ରେ କେମିତି କନଭର୍ଟ କରିପାରିବା, ସିଜିଏସ୍ ରେ କେମିତି କନଭର୍ଟ କରିପାରିବା, ଏଫପିଏସ୍ ରେ କେମିତି କନଭର୍ଟ କରିପାରିବା, ଏସଆଇ ରେ କେମିତି କନଭର୍ଟ, ବାସ୍ ଏତିକି ମନେ ରଖ, ବାସ୍ ଆଉ କିଛି ମନେ ରଖିବା ଦରକାର ନାହିଁ। ଆଉ ଗୋଟେ ହେଲା ମ୍ୟାମ୍ ଏଇ ଯୋଉଟା ଅଛି ଏଇ ଯୋଉ ଏବେ ଯୋଉ ବକ୍ସ ଟା କ୍ରିଏଟ କରୁଛି ବ୍ଲୁ କଲର ରେ, ସେ ବ୍ଲୁ କଲର ବକ୍ସ ରେ ଯାହା ଅଛି ସେଇଟାକୁ ନୋଟ କରିଦିଅ, ମନେ ରଖ। ଆଉ ରହିଲା ତ ଏଇ ଟେବୁଲ ଟା, ଆଉ ବାସ୍ ଆଉ ହେଲା ଏଇ ଟେବୁଲ ଟା ବି ରଖିଥା, ଏଟା ବହୁତ କାମରେ ଆସିବ ଖରାକୁ। ବାସ୍ ଯେ ଯୋଉଠି ବି ଡାଉଟ ଥିବ ତମେ କମେଣ୍ଟ ସେକ୍ସନ ବି ଅଛି, କମେଣ୍ଟ ସେକ୍ସନ ଅଛି, ସେ କମେଣ୍ଟ ସେକ୍ସନ ବି ତମେ କ୍ୱେଶ୍ଚିନ୍ ପଚାରିଦବ, ମୁଁ ତାର ଆନ୍ସର ବି ଦେଇଦେବି ସେଠି, ଯଦି ବି କିଛି ଡାଉଟ ଥାଏ। ଦେନ୍ ଆମେ ଏବେ ଦେଖିଦବା କି ଏଇଠି ଅଛି ଶ୍ରୀକୃଷ୍ଣ ଅନଲାଇନ କ୍ଲାସ ର ନୋଟ ରେ କିଛି ଗୋଟେ କୋଶ୍ଚିନ୍ ଅଛି, ଏଠି ସେ କୋଶ୍ଚିନ୍ କଣ ନା ସ୍ପିଡ ଇଜ ଡ୍ୟାଶ କ୍ୱାଣ୍ଟିଟି, ସ୍ପିଡ ଏଠି କଣ ମାନେ କୋଉ କ୍ୱାଣ୍ଟିଟି ଏଟା ସ୍ପିଡ ଟା, ସ୍ପିଡ ଟା ସ୍ପିଡ ହେଲା କଣ ନା ଡିରାଇଭ କ୍ୱାଣ୍ଟିଟି ଟା ସ୍ପିଡ, ମାନେ ସେ ଡିରାଇଭ ହେଇଛି। ବାସ୍ ଆମର ଆଜି କ୍ଲାସ ଟା ଏଇଠି ଶେଷ ହଉଛି, ବଟ ଆମେ ଟିକେ ଫାଷ୍ଟ ଆଉଥରେ ଆମେ ରିଭିଜନ କରିଦବା କି କଣ କଣ ଆମେ ପଢିବା, ପୁରା ଷ୍ଟାର୍ଟିଂ କୁ ଆମେ ଆମର ଗୋଟେ ଶ୍ରୀକୃଷ୍ଣ ଅନଲାଇନ କ୍ଲାସ ରେ ଗୋଟେ ରୁଲ ଥାଏ କି ସାର୍ ସବୁବେଳେ ଦେଖିବ ଗୋଟେ କଣ ପଢଉଥିବେ ନା କି ପୁରା ଚାପ୍ଟର, ଆଜିର ଏଇ ଭିଡିଓ ଟା ହେଲା ସେକେଣ୍ଡ ଭିଡିଓରେ ପଢିଲା ବେଳେ ତାର ଷ୍ଟାର୍ଟିଂ ରୁ ପୁଣି ରିଭାଇଜ କରିକି ଆସିବେ, ପୁଣି ତାର ସରିଲା ପରେ ପୁରା ହୋଲ ରିଭାଇଜ ଗୋଟେ ମାଇଣ୍ଡ ଟା ବହୁତ ଭଲ ପଢାନ୍ତି ସେ, ସେଥିପାଇଁ ମୁଁ ବି ସେଇ ସିଷ୍ଟମ ରେ ବି ଯାଉଛି ଦେଖ, ସେଇ ସିଷ୍ଟମ ଟା ବହୁତ ଭଲ, ସେଥିପାଇଁ ଯୋଉଟା ବି ଭଲ ତମ ପାଇଁ ସେଇଟା ଆପଣେଇ ମାନେ ସେଇଟା ତମେ ଆକ୍ସେପ୍ଟ କର କି ଏଇ ଜିନିଷ ଟା ଗୋଟେ ଭଲ ଜିନିଷ, ପୁରା ଆମେ ଆକ୍ସେପ୍ଟ କରିଦେଲେ
ଆମର ଲାଇଫ ରେ ସେଟା କାମରେ ଆସେ। ସେଥିପାଇଁ ଦେଖ, ଏବେ ଆମେ ବହୁତ କଥା ହେଲେ, ବହୁତ କଥା ଅଛି। ସେଥିପାଇଁ ହେଲେ ବି ଆମେ ଅଲଗା ବି ଭିଡିଓ ଆମେ ଗୋଟେ କ୍ରିଏଟ କରିପାରିବା। ଯଦି ତମେ କମେଣ୍ଟ ସେକ୍ସନରେ ବି ଦବ କି ସାର୍ ଆଉ ଡିପ୍ଲୋମାରେ କେମିତି ପଢିବା ଦରକାର, ବିକଜ ମୁଁ ଏବେ ମୋ ଇଣ୍ଟ୍ରୋଡକ୍ସନ ଟା ଦଉଛି, ଦେନ୍ ତାପରେ ଆମେ ଦେଖିଦବା ଆର ମାଇଣ୍ଡ ମ୍ୟାପ୍ ଟା ମାନେ ଏଇ ଭିଡିଓରେ ମାଇଣ୍ଡ ମ୍ୟାପ୍ ଟା ଦେଖିବ। ମୋର ଇଣ୍ଟ୍ରୋଡକ୍ସନ କଣ କହୁଛି ନା, ମୁଁ ବି ଗୋଟେ ଡିପ୍ଲୋମାରେ ଏବେ ଡିପ୍ଲୋମା କଣ୍ଟିନ୍ୟୁ କରୁଛି, ବଟ ମୋର ଫାର୍ଷ୍ଟ ଇୟର ସରିଗଲାଣି, ମୁଁ ଏବେ ଲାଷ୍ଟ ଇୟରରେ ବି ଅଛି। ଦେନ୍ କଥା ତ ସବୁ ବହୁତ କିଛି ଅଛି, ବହୁତ ମୋଟିଭେସନ ଜିନିଷ, କିଛି ଲାଇଫ ପାଇଁ ବି ବହୁତ ଜିନିଷ, ମାନେ ଏମିତି କିଛି କଥା ଅଛି, ନାଇଁ କି ନାହିଁ। କି ଡିପ୍ଲୋମା ଆମେ କେମିତି ଭଲସେ ପାଠ ପଢି ପାରିବା, କି କଣ କଲେ ଆମେ ଗୋଟେ ଭଲ ମାର୍କ ରଖି ଆମେ ପାସ୍ ଆଉଟ୍ କରିପାରିବା। ଏ ଡିପ୍ଲୋମା ଯୋଉଠି ବି ଯିଏ ଡିପ୍ଲୋମା କରୁଛ, କି ଆଗକୁ କରିବ ଯୋଉଠି ବି, କେମିତି କଣ ଭଲସେ ପାସ୍ ଆଉଟ୍, ଗୋଟେ ଭଲ ମାର୍କ ରଖି ପାସ୍ ଆଉଟ୍ କରିବ, ସେଇଟା ମୁଣ୍ଡରେ ଥିବ। ସେଥିପାଇଁ ସାର୍ ବି କହୁଥିଲେ କି ଗୋଟେ ଭିଡିଓ ବନେଇବାକୁ ମତେ, କି ପିଲାଙ୍କର ବହୁତ କାଳେ ତମେ କମେଣ୍ଟ କରୁଛ କି ସାର୍ ଆଉ ଆମେ ଡିପ୍ଲୋମାରେ କେମିତି କଣ ପାଠ ପଢିବା, କଣ କେମିତି କୋଉ ସ୍ଟ୍ରିମ୍ସ ରେ କଲେ ଆମେ ଭଲ ମାର୍କ ରଖି ପାସ୍ ଆଉଟ୍ ହେଇପାରିବା। ସାର୍ ଏଇ କଥା କହୁଥିଲେ, ବଟ ଯଦି ହେଲେ ମୁଁ ତ ଜାଣିପାରୁନି। ସେଥିପାଇଁ ତମେ ଏ ଭିଡିଓ ଟାକୁ ବହୁତ ସେୟାର କର, ଲାଇକ୍ କର, କମେଣ୍ଟସ ରେ ଜଣାଅ କି ସାର୍ ସେ ଭିଡିଓ ଟା ଆଣନ୍ତୁ କି ଗୋଟେ କ୍ରିଏଟ କରନ୍ତୁ। ଏସବୁ କମେଣ୍ଟ କଲେ ମୁଁ ସେ ଭିଡିଓ ଟା ଆଣିବି। ଦେନ୍ ଲାଷ୍ଟ ଆମେ ବାସ୍ ଖାଲି ଏତିକି ଦେଖିଦେବା କି କଣ କଣ ଇମ୍ପୋର୍ଟାଣ୍ଟ ଅଛି ଏ ଚାପ୍ଟରରେ। ଇମ୍ପୋର୍ଟାଣ୍ଟ ଅଛି ବାସ୍ କି ଫିଜିକାଲ କ୍ୱାଣ୍ଟିଟିର ଡେଫିନେସନ, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ଡେଫିନେସନ, ଡିରାଇଭ କ୍ୱାଣ୍ଟିଟିର ଡେଫିନେସନ, ତାର ବାସ୍ ଏତିକି ଦରକାର। ଆଉ ବାସ୍ ଏଇ ଟେବୁଲ ଟା ମନେ ରଖିଥାଅ। ଏଇଟା ମୁଁ ପ୍ରିଭିୟସ ଲେକ୍ଚରରେ ପଢେଇ ପ୍ରିନ୍ସିପଲ ଅଫ ହୋମୋଜେନିଟି ଆଉ ସେଟା ପଢେଇବି। ଏଇଟା ଦରକାର କାମ ମାନେ ଆସିବ, ସେଟା ଦରକାର, ସେଇଟା ମନେ ରଖିଥାଅ। ବାସ୍ ତାପରେ ୟୁନିଟ ମନେ ରଖିଥାଅ, ୟୁନିଟ ର ଡେଫିନେସନ ଟା ମନେ ରଖିଥାଅ, ୟୁନିଟ ଟା କୁହାଯାଏ ମନେ ରଖ, ଆଉ ଦରକାର ନାହିଁ। ଆଉ ମନେ ରଖ କି ଫିଜିକାଲ ଫଣ୍ଡାମେଣ୍ଟାଲ ୟୁନିଟ୍ସ କଣ କଣ ଅଛି, ଫଣ୍ଡାମେଣ୍ଟାଲ ୟୁନିଟ୍ସ କଣ କଣ ଅଛି, ଆଉ ଡେରିଭେଟିଭ ର ଟା କଣ କଣ ଅଛି, ବାସ୍ ସେତିକି ମନେ ରଖ। ଆଉ ଏ ପ୍ରିଫିକ୍ସ ଟେବୁଲ ଟା ମନେ ରଖିଥାଅ, ମୁଁ ପ୍ରିନ୍ସିପଲ ଅଫ ହୋମୋଜେନିଟି ପଢେଇଛି, ଏଇଟା କାମରେ ଆସିବ। ଦେନ୍ ତାପରେ ଆମେ ଏଇଠି ମନେ ରଖିଥାଅ କ୍ୟାରେକ୍ଟରିଷ୍ଟିକ, ଏଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ୟାରେକ୍ଟରିଷ୍ଟିକ ଅଫ ୟୁନିଟ, କ୍ୟାରେକ୍ଟରିଷ୍ଟିକ ଅଫ ୟୁନିଟ୍ସ ଯୋଉଟା ଅଛି, ସେଟା ବହୁତ ଟାଇମ ରେ ବି ଆସେ ଏକ୍ସାମ ରେ। ଡିପ୍ଲୋମାର ଏକ୍ସାମ ରେ ପ୍ରାୟ ଟାଇମ ରେ ଆସେ କୋଶ୍ଚିନ୍ 5 ମାର୍କ ହଉ କି 2 ମାର୍କ 5 ମାର୍କ ଏସବୁ ଆସେ। ଦେନ୍ ତାପରେ ଏଇଟା ମନେ ରଖିଥାଅ, ସିଷ୍ଟମ ଅଫ ୟୁନିଟ ର ଏଇ ଟେବୁଲ ଟା ମନେ ରଖିଥାଅ। ଆଉ ତାପରେ ଏଇ ଯୋଉ ବକ୍ସ ଟା ଅଛି ଲାଷ୍ଟ କୁ, ଏଇଟା ଯୋଉଟା, ସେଇଟା ତ ସେତିକି ବାସ୍। ତାପରେ ଆମେ ନେକ୍ସଟ ସେକ୍ସନ କି ଲେକ୍ଚର ଆମେ ଦେଖିବା ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି କାହାକୁ ଆମେ ସେଇଟା ଦେଖିବା। ଆଉ ବି ଦେଖିବା କଣ ନା, ନେକ୍ସଟ ଲେକ୍ଚରରେ ଆମେ ଦେଖିବା ନେକ୍ସଟ ଲେକ୍ଚର ବି ଆମେ ଦେଖିବା କଣ ନା, କାହାକୁ ପ୍ରିନ୍ସିପାଲ ଅଫ ହୋମୋଜିନିଟି, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆର ଲେକ୍ଚର ବହୁତ ଏକ୍ସପେନ୍ସିଭ ଆଉ ଡିଫିକଲ୍ଟ ବୁଝିବାକୁ ପ୍ରାୟ ପିଲାଙ୍କୁ ହୁଏ। ସେଇଥିପାଇଁ ସେ ଲେକ୍ଚର ଟାକୁ, ଏ ଲେକ୍ଚର ଯିଏ ଦେଖିକି ଯାଇଥିବ, ଯେ ଏ ଲେକ୍ଚର କୁ ଦେଖିକି କଣ୍ଟିନ୍ୟୁ नो ସ୍କିପ କରିକି ଯାଇଥିବ, ସେ ହିଁ ସେ ଚାପ୍ଟର, ସେ ଯୋଉ ନେକ୍ସଟ ଲେକ୍ଚର ଟାକୁ ଭଲସେ ବୁଝିପାରିବ। ଯେ ଏ ଲେକ୍ଚର ଟାକୁ ନ ଦେଖିଥିବ, ସେ ଲେକ୍ଚର ଟାକୁ ସେ ବୁଝିପାରିବନି। ପ୍ରାୟତଃ କହିବାକୁ ଗଲେ ମୁଣ୍ଡର ଉପରେ ବାଇସାଇଡ ରେ ହେଇକି ଯିବ ସେ ସବୁ। ସେଥିପାଇଁ କହୁଛି କି ଏଇ ଭିଡିଓ ଟା ଦେଖ, ଦେଖିକି ସେ ଲେକ୍ଚର ଯାଅ। ଡାଇରେକ୍ଟ ସେ ଲେକ୍ଚର କୁ ପଳେଇ ଯାଇଥିବ, କହିବ କି ସାର୍ ଆଉ ସେଟା ବୁଝି ହେଲାନି, ସେତେବେଳେ ଆଉ ମୁଁ ବି କିଛି କରିପାରିବିନି କି କେହି ବି କିଛି କରିପାରିବେନି। ଏଇଟା ଦେଖ ଦେନ୍ ସେଟାକୁ ଯାଅ, ଏମିତି ସିକ୍ୱେନ୍ସ ରେ ପଢା ହବ, ସେମିତି ପଢିବ ଯାଅ। ଓକେ, ବାय ବାय, ଟେକ୍ କେୟାର।